ହରେ କୃଷ୍ଣ। ବ୍ରଜେ ବସନ୍ତଂ ନବନୀତ ଚୌରಂ ଗୋପାଙ୍ଗନାନାଂ ଯଦୁକୁଲ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରିଗଣ୍ୟଂ ପୁରୁଷଂ ନମାମି। ଶ୍ରୀକୃଷ୍ଣ ଚେତନାରେ ବସନ୍ତ ଉତ୍ସବରେ ମୁଖ୍ୟତଃ ଦୁଇଟି ରାସ ପାଳନ କରାଯାଏ, ଗୋଟେ ଶରତ ରାସ ଆଉ ଗୋଟେ ବସନ୍ତ ରାସ। ଶ୍ରୀକୃଷ୍ଣ ଭଗବାନଙ୍କର ପ୍ରିୟ ରାସ ହେଉଛି ବସନ୍ତ ରାସ। ଏହା ଓ ଦୋଳ ପୂର୍ଣ୍ଣିମା, ଏହା ଜୀବ ଓ ପରମର ଆଉ ଗୋଟେ ମିଳନ। ଶରତ ଶରୀର ଓ ଶରୀରୀ, ପୁରୁଷ ତଥା ପ୍ରକୃତିର ମହାମିଳନ। ଏବଂ ହିନ୍ଦୁ ଶାସ୍ତ୍ରରେ, ଆମର ଓଡ଼ିଶା ସଂସ୍କୃତିରେ ବିଶ୍ୱାସ ରହିଛି, ହିନ୍ଦୁ ସଂସ୍କୃତିରେ ବିଶ୍ୱାସ ଅଛି, ଦୋଳେ ତୁ ଦୋଳ ଗୋବିନ୍ଦଂ ରୂପେ ତୁ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଦୋଳରେ ଦୋଳ ଗୋବିନ୍ଦଙ୍କୁ ଏବଂ ରଥରେ ଜଗନ୍ନାଥ ବାମନକୁ ଦେଖିବା, ତାହେଲେ ଜୀବର ପରମ କଲ୍ୟାଣ ହୋଇଯାଏ, ତାର ପୁନର୍ଜନ୍ମ ହୁଏ ନାହିଁ। ପରମ ପୁରୁଷଙ୍କୁ ନିଜ ପ୍ରକୃତି ପୁରୁଷଙ୍କ ସହିତ ଏକାଠି କରିବା ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହେବ। ଉତ୍କଳୀୟ ସଂସ୍କୃତିର ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚୈତ୍ର ପ୍ରତିପଦା 5 ଦିନକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଏହି ସମୟରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ପ୍ରତି ଗ୍ରାମର ସବୁ ଦ୍ୱାରକୁ ବୁଲେଇ ନିଆଯାଏ ଏବଂ ନୈବେଦ୍ୟ ଅର୍ପଣ କରାଯାଏ। ଏହି ଦିନ ନୂତନ ପାଞ୍ଜି ପାଠ କରାଯିବାର ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିରରେ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ବିମାନରେ ନରେନ୍ଦ୍ର ଚକଡ଼ାକୁ ଯାଆନ୍ତି। ସେଠାରେ ନୈବେଦ୍ୟ, ଶୁଖିଲା ନୈବେଦ୍ୟ ପାଇଲା ପରେ ଭକ୍ତଙ୍କ ଗହଣରେ ଅବିଳ ଅବିର ଖେଳି ଶ୍ରୀମନ୍ଦିରକୁ ଫେରନ୍ତି। ଦକ୍ଷିଣ ଓଡ଼ିଶାରେ ମଧ୍ୟ, ବିଶେଷ କରି ଗଞ୍ଜାମ ଏବଂ ବ୍ରହ୍ମପୁରରେ ମଧ୍ୟ ଏହାକୁ ବହୁ ମଜାରେ ପାଳନ କରାଯାଏ। ଏହି ଅବସରରେ ମାଟି ହାଣ୍ଡିରେ ରଙ୍ଗ ରଖି, ମାଟି ହାଣ୍ଡିରେ ରଙ୍ଗ ରଖି ତାକୁ ପାଣି ଭର୍ତ୍ତି କରି ଏହାକୁ ବହୁତ ଉଚ୍ଚତାକୁ ବାନ୍ଧି ଦିଆଯାଏ। ଯୁବକମାନେ କାନ୍ଧ ଉପରେ କାନ୍ଧ ଲଦି ମାଟି ହାଣ୍ଡିର ପାଖରେ ପହଞ୍ଚନ୍ତି ଏବଂ ମାଟି ହାଣ୍ଡିକୁ ବାଡ଼େଇ ଭାଙ୍ଗି ସେଥିରୁ ଯେଉଁ ଅବିର ପଡ଼େ, ରଙ୍ଗ ପାଣି ପଡ଼େ, ସମସ୍ତଙ୍କ ଉପରେ ପଡ଼ିଲା ପରେ ଆନନ୍ଦ ଅନୁଭବ କରନ୍ତି। ଏହାକୁ ମାଟିକା, ଏହାକୁ ପ୍ରାୟତଃ ଓଡ଼ିଶାରେ ଏହାକୁ ଏକ ସୁନ୍ଦର ନାମ ନିଆଯାଇଛି, ତାହାକୁ ମଟକା ତୋଡ଼, ମଟକା ତୋଡ଼ ରଙ୍ଗ ହୋଲି ବୋଲି କୁହାଯାଏ। ପଶ୍ଚିମ ଓଡ଼ିଶାରେ ମଧ୍ୟ, ସମ୍ବଲପୁର, ବଲାଙ୍ଗୀରରେ ମଧ୍ୟ ଏହି ହୋଲିକୁ ଅତି ଧୁମଧାମରେ ପାଳନ କରାଯାଏ। ପରସ୍ପର ମଧ୍ୟରେ ଅବିର ଖେଳି ମଜା ନିଅନ୍ତି। ମନସ୍ତତ୍ଵ ମାନେ କୁହନ୍ତି, ହୋଲି ମନ ଉପରେ ଅଧିକ ପ୍ରଭାବ ପକାଏ। ଆମ ମସ୍ତିଷ୍କରେ ଥିବା ହାଇପୋଥାଲାମସରୁ କ୍ଷରିତ ହୁଏ ଖୁସିର ହରମୋନ୍, ଯାହା ଆମକୁ ଆନନ୍ଦ ଦିଏ। ହୋଲି ଖେଳିବା ଦ୍ୱାରା କର୍ଟିସଲ ହରମୋନ୍ ଏ ହ୍ରାସ ପାଏ ଏବଂ ଏଣ୍ଡ୍ରୋଫିନ୍ ହରମୋନ୍ ଅଧିକ କ୍ଷରଣ ହୁଏ। ଏହା ମଣିଷକୁ ଆନନ୍ଦ ଦେଇଥାଏ। ହୋଲି ଉପରେ ଏକ ପୌରାଣିକ କିମ୍ବଦନ୍ତୀ ରହିଛି, ଯେଉଁଠି ହୋଲି ପାଳନ ପୂର୍ବରୁ ଯେଉଁଟାକି ପୂର୍ଣ୍ଣମା ତିଥି ହୁଏ, ଏହି ପୂର୍ଣ୍ଣମା ତିଥିରେ ହୋଲିକା ଦହନ କରାଯାଏ। ଏହାର ଅର୍ଥ ହେଲା, ଭାରତର ବିଭିନ୍ନ ସ୍ଥାନରେ ହୋଲିକା ଦହନ କରିବା ପରେ ହିଁ ଏହାକୁ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ମନ୍ଦ ପ୍ରବୃତ୍ତିକୁ ଅଗ୍ନିରେ ଆହୁତି ଦେଇଦେବା ପରେ ହିଁ ନୂତନ ଆରମ୍ଭ ରଙ୍ଗ ଖୋଳାଯାଏ। ମନରେ ଦ୍ୱେଷ, ମିଥ୍ୟା, ରାଗ, ଅଭିମାନ ସ୍ୱରୂପ ରାକ୍ଷସକୁ ଜଳାଇ ଦେଲା ପରେ ପରସ୍ପରକୁ ସୌହାର୍ଦ୍ଦ୍ୟ ରଙ୍ଗ ଲଗାଇ ଅଭିବାଦନ ଜଣାଯାଏ। ତେବେ କିମ୍ବଦନ୍ତୀ ଅନୁସାରେ ଅସୁର ରାଜା ହିରଣ୍ୟକଶ୍ୟପ ବରପ୍ରାପ୍ତି ହେଲା ପରେ ତାର ଅତ୍ୟାଚାର ଖୁବ୍ ବଢ଼ିଯାଇଥିଲା। ସେ ନିଜ ରାଜ୍ୟରେ ବିଷ୍ଣୁ ଆରାଧନାକୁ ସମ୍ପୂର୍ଣ୍ଣ ନିଷେଧ କରିଦେଇଥିଲା। ଅନ୍ୟ ପକ୍ଷରେ ତାଙ୍କର ପ୍ରହ୍ଲାଦ ହରିଭକ୍ତ ଥିଲେ, ବିଷ୍ଣୁ ଭକ୍ତ ଥିଲେ। ତା ଉପରେ କ୍ରୋଧ ହୋଇ ତାକୁ ପୋଡ଼ିବା ପାଇଁ ନିଜର ଭଉଣୀ ହୋଲିକାକୁ ସାହାଯ୍ୟ ନେଇଥିଲେ। ହୋଲିକାକୁ ନିଆଁରେ ନ ଜଳିବାର ବାରପ୍ରାପ୍ତ ହୋଇଥିଲା। ତେଣୁ ହୋଲିକା ପ୍ରହ୍ଲାଦକୁ କୋଳରେ ଧରି ବସିବା ପରେ ଚତୁର୍ଦିଗରେ ଅଗ୍ନି ସଂଯୋଗ କରାଗଲା ଏବଂ ଯିଏ ହରିଙ୍କର ଭକ୍ତ ତାର କିଏ ବା କ'ଣ କରିବ? ପ୍ରହ୍ଲାଦ ବଞ୍ଚିଗଲେ, କିନ୍ତୁ ହୋଲିକା ଧ୍ୱଂସ ପାଇଗଲେ, ପୋଡ଼ିକରି ମରିଗଲେ। ତେଣୁ ଏଇ ଚେତନା ସହ ଆମେ ସମସ୍ତେ ଖୁସିରେ ହୋଲିକୁ ପାଳନ କରିବା, ଆମ ମନ ଭିତରେ ଥିବା ରାଗ ଦ୍ୱେଷକୁ ଦୂରୀଭୂତ କରିବା ଏବଂ ସମସ୍ତେ ଆଉ କହିବା ହରେ କୃଷ୍ଣ, ଜୟ ଶ୍ରୀକୃଷ୍ଣ।